ଆକବର ଓ ବୀରବଲଙ୍କ କାହାଣୀ। ଆକବରଙ୍କ ପ୍ରାସାଦରେ ଅନେକ ମୂଲ୍ୟବାନ ସାଜସଜ୍ଜା ସାମଗ୍ରୀ ଥିଲା, କିନ୍ତୁ ଆକବରଙ୍କ ଗୋଟିଏ ପୁଷ୍ପ ପାଇଁ ଏକ ବିଶେଷ ସ୍ନେହ ଥିଲା। ଆକବର ସବୁବେଳେ ସେହି ପୁଷ୍ପକୁ ନିଜ ବିଛଣା ପାଖରେ ରଖୁଥିଲେ। ଦିନେ ହଠାତ୍ ମହାରାଜ ଆକବରଙ୍କ କୋଠରୀ ସଫା କଲାବେଳେ ତାଙ୍କ ସେବକ ପୁଷ୍ପ ଭାଙ୍ଗି ଦେଇଥିଲେ। ଚାକର ନର୍ଭସ ହୋଇ ପୁଷ୍ପ ଯୋଡ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। ପରାଜିତ ହୋଇ ସେ ଭଙ୍ଗା ପୁଷ୍ପକୁ ଡଷ୍ଟବିନ୍ରେ ପକାଇ ପ୍ରାର୍ଥନା କଲେ ଯେ ରାଜା ଏ ବିଷୟରେ କିଛି ଜାଣନ୍ତୁ ନାହିଁ। କିଛି ସମୟ ପରେ ଯେତେବେଳେ ମହାରାଜ ଆକବର ରାଜପ୍ରାସାଦକୁ ଫେରି ଆସିଲେ, ଦେଖିଲେ ଯେ ତାଙ୍କ ପ୍ରିୟ ପୁଷ୍ପ ତାଙ୍କ ସ୍ଥାନରେ ନାହିଁ। ରାଜା ଯେତେବେଳେ ସେବକକୁ ସେହି ପୁଷ୍ପ ବିଷୟରେ ପଚାରିଲେ, ଚାକର ଭୟଭୀତ ହୋଇ ଥରିବାକୁ ଲାଗିଲା। ଚାକର ଶୀଘ୍ର ଏକ ଭଲ ଉପାୟ ବିଷୟରେ ଚିନ୍ତା କରିପାରିଲା ନାହିଁ। ତେଣୁ ସେ କହିଲା, ମହାରାଜ, ମୁଁ ସେହି ପୁଷ୍ପକୁ ମୋ ଘରକୁ ନେଇଯାଇଛି, ଯାହାଦ୍ୱାରା ମୁଁ ଏହାକୁ ସଠିକ୍ ଭାବରେ ସଫା କରିପାରିବି। ଏହା ଶୁଣି ଆକବର କହିଲେ, ମୋତେ ତୁରନ୍ତ ସେହି ପୁଷ୍ପକୁ ଆଣିଦିଅ। ବର୍ତ୍ତମାନ ସେବକଟି ଖସିଯିବାର କୌଣସି ଉପାୟ ନଥିଲା। ସେବକ ମହାରାଜ ଆକବରଙ୍କୁ ସତ୍ୟ କହିଲା ଯେ ପୁଷ୍ପ ଭାଙ୍ଗି ଯାଇଛି। ଏହା ଶୁଣି ରାଜା ରାଗିଗଲେ। ରାଗରେ ରାଜା ସେହି ସେବକକୁ ମୃତ୍ୟୁଦଣ୍ଡ ଦେଲେ। ରାଜା କହିଥିଲେ ଯେ ମୁଁ ମିଥ୍ୟାକୁ ବରଦାସ୍ତ କରେ ନାହିଁ। ଯେତେବେଳେ ପୁଷ୍ପ ଭାଙ୍ଗିଗଲା, ମିଛ କହିବାର ଆବଶ୍ୟକ କ'ଣ ଥିଲା? ପରଦିନ ଯେତେବେଳେ ଏହି ଘଟଣାର ସଭାରେ ଉଲ୍ଲେଖ କରାଯାଇଥିଲା, ସେତେବେଳେ ବୀରବଲ ଏହାକୁ ବିରୋଧ କରିଥିଲେ। ବୀରବଲ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ବେଳେ ବେଳେ ମିଛ କୁହନ୍ତି। ଯଦି କେହି ମିଛ କହିଲେ କୌଣସି ଖରାପ କିମ୍ବା ଭୁଲ ହୁଏ ନାହିଁ, ତେବେ ମିଛ କହିବା ଭୁଲ ନୁହେଁ। ବୀରବଲଙ୍କ ପାଟିରୁ ଏପରି ଶବ୍ଦ ଶୁଣି ଆକବର ତୁରନ୍ତ ବୀରବଲଙ୍କ ଉପରେ ରାଗିଗଲେ। ସେ ମିଟିଂରେ ଥିବା ଲୋକଙ୍କୁ ପଚାରିଲେ ଯେ ଏଠାରେ କେହି ଅଛନ୍ତି କି? ସମସ୍ତେ ରାଜାକୁ କହିଲେ ଯେ ନା, ସେ ମିଛ କୁହନ୍ତି ନାହିଁ। ଏହା ଶୁଣି ରାଜା ବୀରବଲଙ୍କୁ ରାଜ୍ୟରୁ ବାହାର କରିଦେଲେ। ରାଜକୀୟ କୋର୍ଟ ଛାଡ଼ିବା ପରେ ବୀରବଲ ନିଷ୍ପତ୍ତି ନେଲେ ଯେ ସେ ପ୍ରମାଣ କରିବେ ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ କିଛି ସମୟରେ ମିଛ କୁହନ୍ତି। ବୀରବଲଙ୍କ ମନକୁ ଏକ ଧାରଣା ଆସିଲା, ଯାହା ପରେ ବୀରବଲ ସିଧା ସୁନା କାରିଗର ପାଖକୁ ଗଲେ। ଗହମ ପରି ଦେଖାଯାଉଥିବା ଏକ ଅଳଙ୍କାରରୁ ସେ ଏକ ସୁନା କାନଫୁଲ ପାଇ ମହାରାଜ ଆକବରଙ୍କ କୋର୍ଟକୁ ନେଇଗଲେ। ଆକବର ସଭାରେ ବୀରବଲଙ୍କୁ ଦେଖିବା ମାତ୍ରେ ସେ କାହିଁକି ଏଠାକୁ ଆସିଛନ୍ତି ବୋଲି ପଚାରିଥିଲେ। ବୀରବଲ କହିଲେ, ଆଜି ଏପରି ଚମତ୍କାର ଘଟଣା ଘଟିବ ଯାହାକୁ କେହି କେବେ ଦେଖି ନାହାନ୍ତି। ଆପଣଙ୍କୁ ମୋ କଥା ଶୁଣିବାକୁ ପଡ଼ିବ। ରାଜା ଆକବରଙ୍କ ଏବଂ ସମସ୍ତ ଚେୟାରମ୍ୟାନ ବସିବାକୁ ଅନୁମତି ଦେଲେ। ତୁହୁଳ ଏବଂ ରାଜା ବୀରବଲଙ୍କୁ ତାଙ୍କ ମତ ପ୍ରକାଶ କରିବାକୁ ଅନୁମତି ଦେଲେ। ବୀରବଲ କହିଲେ, ଆଜି ମୁଁ ରାସ୍ତାରେ ଜଣେ ସିଦ୍ଧ ବ୍ୟକ୍ତିଙ୍କୁ ଦେଖିଲି। ସେ ମୋତେ ସୁନାର ନିର୍ମିତ ଏହି ଗହମ କାନଫୁଲ ଦେଇ କହିଲେ ଯେ ଆପଣ ଯେଉଁ କ୍ଷେତ୍ରରେ ଏହାକୁ ଲଗାନ୍ତି, ସେଠାରେ ଏକ ସୁନା ଫସଲ ହେବ। ବର୍ତ୍ତମାନ ଏହାକୁ ଲଗାଇବା ପାଇଁ ତୁମ ରାଜ୍ୟରେ କିଛି ଜମି ଦରକାର। ରାଜା କହିଲେ, ଏହା ବହୁତ ଭଲ କଥା। ଆମ୍ଭେମାନେ ତୁମକୁ ଭୂମି ଦେବା। ବୀରବଲ କହିଲେ ଯେ ମୁଁ ଚାହୁଁଛି ଏହି ରାଜକୀୟ ଅଦାଲତ ବୀରବଲଙ୍କ ପରାମର୍ଶ ଅନୁସାରେ କରି ସମଗ୍ର ରାଜକୀୟ କ୍ଷେତ୍ର ଆଡ଼କୁ ଗଲେ। କ୍ଷେତ୍ରରେ ପହଞ୍ଚିବା ପରେ ବୀରବଲ କହିଲେ ଯେ ସୁନାର ନିର୍ମିତ ଗହମର ଏହି କାନଫୁଲ ଦେବ ଯଦି ଏହା ତାଙ୍କ ଜୀବନରେ କେବେ ମିଛ କହିନଥିବା ବ୍ୟକ୍ତି ହିଁ ଲଗାଇ ପାରିବେ। ବୀରବଲଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ ଏବଂ ଗହମ କାନଫୁଲ ଲଗାଇବାକୁ କେହି ପ୍ରସ୍ତୁତ ନଥିଲେ। ରାଜା ଆକବର ପଚାରିଲେ, ରାଜକୀୟ କୋର୍ଟରେ ଏପରି କେହି ନାହାନ୍ତି ଯିଏ ତାଙ୍କ ଜୀବନରେ କେବେ ମିଛ କହିନାହାନ୍ତି? ସମସ୍ତେ ଚୁପ୍ ରହିଲେ। ବୀରବଲ କହିଛନ୍ତି, ଜାହାଁପନା, ବର୍ତ୍ତମାନ ଆପଣ ନିଜେ ଏହି କାନଫୁଲକୁ କ୍ଷେତ୍ରରେ ଲଗାନ୍ତୁ। ବୀରବଲଙ୍କ କଥା ଶୁଣି ମହାରାଜ ମୁଣ୍ଡ ନୁଆଁଇଲେ। ସେ କହିଲେ, ମୁଁ ମଧ୍ୟ ମୋର ପିଲାଦିନରେ ଅନେକ ମିଥ୍ୟା କହିଛି, ତେଣୁ ମୁଁ ଏହାକୁ କିପରି ଲଗାଇବି? ସେ ଏହା କହିବା ମାତ୍ରେ ସମ୍ରାଟ ଆକବର ବୁଝିଗଲେ ଯେ ବୀରବଲଙ୍କ ଠିକ୍ କହିଛନ୍ତି ଯେ ଏହି ଦୁନିଆରେ ସମସ୍ତେ ବେଳେ ବେଳେ ମିଛ କୁହନ୍ତି। ଆକବରଙ୍କ କଥା ଜାଣିବା ମାତ୍ରେ ସେ ସେହି ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ବନ୍ଦ କରିଦେଲେ।